ହାତୀ ମହୁଲି ମଦ ପୋଚ ପିଇ ମାତାଲ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ କାଶୀପୁର ପଞ୍ଚାୟତ ଭାଲିଆପାଟ ଗ୍ରାମ ନିକଟରେ ଦିନରେ ଦେଶୀ ମଦ ମହୁଲି ପୋଚ ପିଇ ବୁଲିଲା ନିଶାସକ୍ତ ହାତୀ। ହାତୀଟି ଜଣକ ଘରେ ରହିଥିବା ଧାନକୁ ଖାଇବା ପାଇଁ ଯାଇଥିଲା, କିନ୍ତୁ ଧାନ ନ ଖାଇ ବାହାରେ ପଡ଼ିଥିବା ମହୁଲି ମଦ ପୋଚକୁ ପିଇ ଦେଇଥିଲା। ହାତୀଟି ମଦ ପିଇବାର ଗ୍ରାମବାସୀମାନେ ଦେଖିଛନ୍ତି ବୋଲି ଜଣାପଡ଼ିଛି। ଏହି ଦନ୍ତା ହାତୀଟି ପ୍ରଥମେ ଗ୍ରାମ ଭିତରକୁ ପଶି ଯାଇଥିବା ବେଳେ ଗ୍ରାମବାସୀ ତାକୁ ଘଉଡ଼ାଇ ଗ୍ରାମ ଭିତରୁ ବାହାର କଲେ। ହାତୀଟି କୁଆଡ଼େ ଯାଇ ନ ପାରି ପୋଖରୀ ଆଡ଼େ ଯାଇଥିଲା ଏବଂ ତାପରେ ବିଲ ଆଡ଼େ ଯାଇଥିଲା। ହାତୀକୁ ଦେଖି ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ବନ ବିଭାଗର ଏହି କାମ ହାତୀକୁ ଦେଖି ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ବନ ବିଭାଗର ଏହି କାମ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ।